ନମସ୍କାର, ଟିଟି କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କୁ ସନ୍ତୁଳା ତରକାରୀ। ତାହେଲେ ଆପଣ ଏହି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଏଠାରେ ମୁଁ କିଛି ଗୋଟା ପରିବା ନେଇଛି: କଦଳୀ ଗୋଟେ, ଗାଜର, ଆଳୁ ଗୋଟେ, ଆଳୁ, ବୋଇତାଳୁ, ବାଇଗଣ, ବିଲାତି, ଅମୃତଭଣ୍ଡା ଓ କିଛି ମଟର ଛୁଇଁ। ତାକୁ ସମସ୍ତକୁ ସବୁକୁ ଆମେ ଧୋଇ ତାକୁ କାଟିଦେବା। ବାଇଗଣ କାଟିକି ନେଇଛି, ତାପରେ କଦଳୀ, ବୋଇତାଳୁ, ମଟର ଛୁଇଁ, ପପେୟା ଲମ୍ବା ଲମ୍ବା କାଟିଛି, ଗାଜର, ଆଳୁ, ଗୋଟେ ବିଲାତି। ଗ୍ୟାସ୍ଟି ଅନ୍ କରି ସେଥିରେ ଆମେ ପ୍ରେସର୍ କୁକର୍କୁ ଦେବା। ସେଥିରେ ପ୍ରେସର୍ କୁକର୍ରେ ଅଳ୍ପ, ସାମାନ୍ୟ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ପାଣିଟି ଗରମ ହେଲା ପରେ ସେଥିରେ ସମସ୍ତ ପରିବାକୁ ଦେଇଦେବା। ମଟର ଛୁଇଁଟି ଏବେ ଦେବା ନାହିଁ। ଯେତେବେଳେ ଆମେ ମସଲା ବନାଇବା, ସେତେବେଳେ ମଟର ଛୁଇଁଟିକୁ ସାମାନ୍ୟ ତେଲରେ ଭାଜିବା। ଶେଷରେ ଟମାଟୋଟିକୁ ଦେଇ ଢାଙ୍କୁଣୀ ମାରିଦେବା। ମଟର ଛୁଇଁଟିକୁ ପରେ ଦେବା। ଢାଙ୍କୁଣୀ ବନ୍ଦ କରିବା ପରେ ହାଇ ଫ୍ଲେମ୍ରେ 3ଟି ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 3ଟି ସିଟି ମାରି ସାରିଲାନି। ଏବେ ଗ୍ୟାସ୍ଟି ଆମେ ଥଣ୍ଡା ହେବା ପାଇଁ ପ୍ରେସର୍ କୁକର୍କୁ ଛାଡ଼ିଦେବା। କରେଇରେ ସାମାନ୍ୟ ତେଲ ନେଇ, ତେଲଟି ଗରମ ହେଲା ପରେ ସେଥିରେ ଆମେ କିଛି ବଡ଼ି ଭାଜି ନେଉଛେ। ବଡ଼ି ପକାଇଲେ ତରକାରୀର ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ବଡ଼ି ଗୁଡ଼ିକ ହୋଇ ଆସିଲାନି, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଶେଷରେ ଆମେ ବଡ଼ି ଗୁଡ଼ିକ ତରକାରୀରେ ପକାଇବା। ସେଇ କରେଇରେ ଆମେ ଗୋଟିଏ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇବା। କିଛି ଫୁଟଣ ନେବା, ହାଫ୍ ଚାମଚ ଫୁଟଣ ନେବା। ଫୁଟଣଟି ଫୁଟି ଆସିଲା ପରେ ପ୍ରେସର୍ କୁକର୍ରେ ରଖିଥିବା ଟମାଟୋଟି ଏବେ ସିଝି ଯାଇଛି, ତାକୁ କାଢ଼ି ଆଣି ତେଲରେ ଦେବା। ଏବେ ଭଲ ଭାବରେ ତାକୁ ତେଲ ସହିତ ମିଶାଇ ଦେବା। ତରକାରୀର କଲର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଏହି ସମୟରେ ମୁଁ ପକାଇବା ପାଇଁ ଭୁଲି ଯାଇଛି, ଆପଣ ମଟର ଛୁଇଁ ଯେ ରଖିଛନ୍ତି ତାକୁ ଏହି ସମୟରେ ଏଠାରେ ପକାଇଦେବେ। 2-3 ମିନିଟ୍ ତାକୁ ତେଲ ସହିତ ଭାଜିବା ପାଇଁ ଛାଡ଼ିଦେବେ। ଏହିପରି ନାଡ଼ୁଥିବେ, ଲାଗିଯିବ। ନ ନାଡ଼ିଲେ ତାହା ଲାଗିଯିବ। ଏଇଠାରେ ଟମାଟୋ ପକାଉଛେ, ସେଥିପାଇଁ ଆମେ ସାମାନ୍ୟ ଲୁଣ ଆଉ ଦେବା, ଅଳ୍ପ ଟିକେ ଲୁଣ ଦେବା। ଆପଣ ମଟର ଛୁଇଁ ଏଇଟାରେ ହିଁ ଆଡ଼୍ କରିବେ, ମୁଁ ଦେବା ପାଇଁ ଭୁଲି ଯାଇଛି। ଏବେ ସିଝାଇ ରଖିଥିବା ସମସ୍ତ ପରିବାକୁ ଏଠାରେ ଦେଇଦେବା। ଦେଖନ୍ତୁ, ଏତିକି ପାଣି ହିଁ ରହିବ, ବେଶୀ ପାଣି କରିବା ନାହିଁ। ଏବେ ଆମେ ଏଥିରେ କରି ପାଉଡ଼ର, ଏଇ ସମୟରେ କିଛି କରି ପାଉଡ଼ର ଆଉ ଭାଜି ରଖିଥିବା ବଡ଼ି ଓ ପକାଇ ଘାଣ୍ଟି ଦେବା। ମୋ ପାଖରେ କରି ପାଉଡ଼ର ନଥିଲା, ସେଥିପାଇଁ ମୁଁ ଦେଇନାହିଁ, କିନ୍ତୁ ଆପଣ ଦେବେ। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାନି। କାଟି ରଖିଥିବା ଧନିଆ ପତ୍ରକୁ ଏବେ ଆମେ ଏଥିରେ ଦେବା। ତାକୁ ତରକାରୀ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ଆମର ସନ୍ତୁଳା, ଯେଉଁଠାରେ କି ମୁଁ ବିନା ପିଆଜ କିମ୍ବା ରସୁଣ କୌଣସି ବ୍ୟବହାର କଲେ ନାହିଁ। ଆକୁ ଆମେ ସମସ୍ତ ପୂଜା ବାର ବ୍ରତରେ ମଧ୍ୟ ଖାଇପାରିବା। ଏବେ ପ୍ରସ୍ତୁତ ଆମର ସନ୍ତୁଳା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.